हेलो फ्रेंड्स नमस्कार। पृथ्वी रे एमिति किछि रहस्यमय जगह अछि जहाँकि वैज्ञानिक माने तार सठिक खबर जानीपारि नाहांती। ସେହି रहस्यमय खबरରୁ ଆଜି ଆମେ କଥା ହେବା ଶୈତାନ ତ୍ରିଭୁଜ ବା ଡେଭିଲ୍ସ ଟ୍ରାଙ୍ଗେଲ୍ସ, ଯାହାକୁ ବର୍ମୁଡା ଟ୍ରାଙ୍ଗେଲ୍ସ ମଧ୍ୟ କୁହାଯାଏ। ଯଦି ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ବର୍ମୁଡା ଟ୍ରାଙ୍ଗେଲ୍ସର ନାଁ ଶୁଣିଲେ କ'ଣ ପାଇଁ ଲୋକମାନଙ୍କ ଲୋମ ଟାଙ୍କୁରି ଉଠେ? କାହିଁକି ବର୍ମୁଡା ଟ୍ରାଙ୍ଗେଲ୍ସକୁ ଭୟାନକ ସ୍ଥାନ ବୋଲି କୁହାଯାଏ ଏବଂ ଏହା ପଛରେ ବୈଜ୍ଞାନିକ କାରଣ କ'ଣ ରହିଅଛି, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ବର୍ମୁଡା ଟ୍ରାଙ୍ଗେଲ୍ସ ନାଁ ଶୁଣି ଲୋକମାନଙ୍କ ଭୟରେ ଛାତି ଥରି ଉଠେ, କାରଣ ଏହି ରାସ୍ତା ଦେଇ ଯାଉଥିବା ହଜାର ହଜାର ପାଣି ଜାହାଜ ଉଡ଼ାଜାହାଜ ଅଚାନକ ଅଦୃଶ୍ୟ ହୋଇଯାଆନ୍ତି। ସେହି ଜାହାଜ କୁଆଡ଼େ ଗଲା ଓ ସେଥିରେ ଥିବା ଲୋକମାନେ କୁଆଡ଼େ ଗଲେ ଆଜି ପର୍ଯ୍ୟନ୍ତ ତା'ର ପତ୍ତା ମିଳିନାହିଁ। ଉତ୍ତର ଆଣ୍ଟାର୍କଟିକ୍ ମହାସାଗର ଫ୍ଲୋରିଡା ବର୍ମୁଡା ପ୍ୟାରେଟିରୁ 13 ଲକ୍ଷ ସ୍କୋୟାର ମିଟରରେ ବର୍ମୁଡା ଟ୍ରାଙ୍ଗେଲ୍ସ ଗଠିତ। ବର୍ମୁଡା ଟ୍ରାଙ୍ଗେଲ୍ସ କେଉଁଠୁ ଆରମ୍ଭ ଓ କେଉଁଠୁ ଶେଷ ହୋଇଛି ଏହାର ସଠିକ୍ ତଥ୍ୟ କେହି କହିପାରି ନାହାନ୍ତି। ଲୋକମାନଙ୍କ କହିବା ମୁତାବକ ଏହି ରାସ୍ତା ଦେଇ ଯିଏ ଯାଏ ସେ ଆଉ ଫେରେ ନାହିଁ। ଏହି ସ୍ଥାନରେ ପହଞ୍ଚିବା ମାତ୍ରେ ପାଣି ଜାହାଜ ଓ ଉଡ଼ାଜାହାଜର ଦିଗ ସୂଚକ ଯନ୍ତ୍ର ବା କମ୍ପାସ କାମ କରେ ନାହିଁ। ବୈଜ୍ଞାନିକମାନଙ୍କ କହିବା ଅନୁଯାୟୀ ସେହି ସ୍ଥାନରେ ଆକାଶ ବାଦଲରେ ଏକ ଗୁମ୍ଫା ଦେଖାଯାଏ। ସେଥିରେ ଉଡ଼ାଜାହାଜ ଓ ପାଣି ଜାହାଜ ପହଞ୍ଚିଲା ମାତ୍ରେ ତାହାର ଦିଗ ସୂଚକ ଯନ୍ତ୍ର କମ୍ପାସ କାମ କରିନଥାଏ। ବର୍ମୁଡା ଟ୍ରାଙ୍ଗେଲ୍ସରେ ପହଞ୍ଚିବା ମାତ୍ରେ ବାହାର ଦୁନିଆର ସମସ୍ତ ସମ୍ପର୍କ କଟିଯାଇଥାଏ। ଆଉ କିଛି ଲୋକ ଏହାକୁ ଇଲୁମିନାଟି ସହ ଯୋଡ଼ନ୍ତି ଓ ଆଉ କିଛି ଲୋକ କହନ୍ତି ବର୍ମୁଡା ଟ୍ରାଙ୍ଗେଲ୍ସରେ ପ୍ରବେଶ ଦ୍ୱାର ଓ ଫାଟକ ଅଛି, ଯେଉଁ ଫାଟକରେ ଭୂତ ପ୍ରେତମାନଙ୍କ ସହ କନେକ୍ଟ ଅଛି। ଯେଉଁମାନେ ସେଠାରୁ ଫେରିଛନ୍ତି ସେମାନେ କୁହନ୍ତି ବର୍ମୁଡା ଟ୍ରାଙ୍ଗେଲ୍ସ ଏକ ଅସାଧାରଣ ଶକ୍ତି ଅଛି। ମୁଁ ଯେଉଁ କଥାଟି କହିବାକୁ ଯାଉଛି ଆପଣ ହୁଏତ ବିଶ୍ୱାସ କରିନପାରନ୍ତି। କଥାଟି ହେଉଛି ବର୍ମୁଡା ଟ୍ରାଙ୍ଗେଲ୍ସର ଉଲ୍ଲେଖ ରାମାୟଣରେ କରାଯାଇଛି, କାରଣ ରାମାୟଣ ସମୟରେ ବିଜ୍ଞାନ ଏତେ ଉପରେ ଥିଲା ଯେ ଏପର୍ଯ୍ୟନ୍ତ ସେ ସ୍ତରରେ ପହଞ୍ଚି ପାରିନାହିଁ। ଆଗକାଳରେ ଥିଲା ପୁଷ୍ପକ ବିମାନ, ଏବେ ଏରୋପ୍ଲେନ୍। ରାମାୟଣ ସମୟରେ ରାଇଟ୍ ବ୍ରଦର ଜନ୍ମ ହୋଇନଥିଲେ, ତଥାପି ସେହି ସମୟରେ ବହୁତ କିଛି ଜିନିଷ ଥିଲା ଯାହା ଏବେ ମନୁଷ୍ୟ ଆସ୍ତେ ଆସ୍ତେ ତିଆରି କରି ଚାଲିଛି। ଯେତେବେଳେ ସୀତାମାତାଙ୍କୁ ରାବଣ ହରଣ କରି ଲଙ୍କାରେ ରଖିଥିଲା, ସେତେବେଳେ ପ୍ରଥମେ ହନୁମାନଙ୍କୁ ସୀତାମାତାଙ୍କର ଖବର ଆଣିବାକୁ ପଠାଗଲା। ହନୁମାନ ଯେଉଁ ରାସ୍ତାରେ ଯାଉଥିଲେ ସେହି ସମୟରେ ଏକ ରାକ୍ଷାସୁଣୀ ପାଇଥିଲେ। ସେ ରାକ୍ଷାସୁଣୀ ନାଁ ଥିଲା ଛାୟାଗ୍ରହୀ ଏବଂ ତା ପାଖରେ ଏମିତି ଶକ୍ତି ଥିଲା ସେ ସବୁ ଜିନିଷକୁ ତା ପଟେ ଟାଣି ନିଏ। ସେ ରାକ୍ଷାସୁଣୀ ପାଖରେ ଏକ ଚୁମ୍ବକୀୟ ଶକ୍ତି ଥିଲା। ହନୁମାନଙ୍କ ମଧ୍ୟ ତା ଶକ୍ତିରେ ଅଟକାଇବା ପାଇଁ ଚେଷ୍ଟା କଲା, ଯାହାଫଳରେ ହନୁମାନ ଛାୟାଗ୍ରହୀଙ୍କୁ ହତ୍ୟା କରିଥିଲେ। ତାପରେ କୁହାଯାଏ ସେ ରାକ୍ଷାସୁଣୀର ଗୋଟେ ଝିଅ ଥିଲା ଏବଂ ସେ ସ୍ଥାନରୁ ଚାଲି ଅନ୍ୟ ଏକ ସ୍ଥାନରେ ରହିଲା ଓ ସେ ଯେଉଁ ସ୍ଥାନରେ ରହିଲା ସେହି ସ୍ଥାନ ହେଉଛି ବର୍ମୁଡା ଟ୍ରାଙ୍ଗେଲ୍। ଏ ତ ଥିଲା ପୌରାଣିକ କଥା। ବର୍ତ୍ତମାନ ବିଜ୍ଞାନ ଯୁଗରେ ବୈଜ୍ଞାନିକମାନେ କ'ଣ କହୁଛନ୍ତି? ବର୍ମୁଡା ଟ୍ରାଙ୍ଗେଲ୍ସର ମ୍ୟାଗ୍ନେଟିକ୍ ଡିଷ୍ଟାନ୍ସ କମ୍ପାସ କାମ କରିନଥାଏ। ବୈଜ୍ଞାନିକମାନଙ୍କ କହିବା ଅନୁଯାୟୀ କମ୍ପାସ କାମ ନ କରିବାରୁ ପାଣି ଜାହାଜ ଉଡ଼ାଜାହାଜ ଅଚାନକ ଭାବେ ଅଦୃଶ୍ୟ ହୋଇଯାଆନ୍ତି। ତ ଏ ତ ଥିଲା ବର୍ମୁଡା ଟ୍ରାଙ୍ଗେଲ୍ସର କାହାଣୀ। ଏମିତିକା ରହସ୍ୟମୟ କଥା ଜାଣିବାକୁ ହେଲେ ମୋର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର।